ତମ ନାଁ ଚାନ୍ଦିନୀ ତ? ଦିନ ବେଳେ ଚାନ୍ଦିନୀ କୁଆଡେ ଆଇଲା ମୁଁ ବୁଝିପାରୁନି। ତମ ରାଣ ଜହ୍ନକୁ ଦେଖିଲେ ତମେ ଭାରି ମନେ ପଡ଼ ପ୍ରିୟ, ଜହ୍ନ ଦେଖି ମନେ ପଡ଼େ ଜହ୍ନି, ଆଉ ଜହ୍ନି ମଞ୍ଜିରେ ତମର ମୁହ ଜଳ। ବାବା ବାବା ବାବା, ମାନେ ଜହ୍ନି ମଞ୍ଜି ମାନେ ମୁଁ କଳା? ସେଦିନ ଚାନ୍ଦିନୀ ମୂଳେ, ସେଦିନ ଚାନ୍ଦିନୀ ମୂଳେ ମାରିଲୁ ଏମିତି ଜବର ଚାପୁଡ଼ା, ପିଇଥିଲି ପାଣି।